ଆପଣଙ୍କୁ ପ୍ରମାଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆପଣମାନଙ୍କୁ, ଯୁବ ସମାଜକୁ ତଥା ଏ ସମାଜର ଦିଗ୍ଦର୍ଶନ ଦେବା ପାଇଁ ଆମେ ଆପଣମାନଙ୍କୁ ଦେବାକୁ ଯାଉଛୁ ବିଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ। ଯୁବକମାନେ କିଭଳି ଭାବରେ ନିଜକୁ ଦିଗହରା ନ ହୋଇ ଏକ ସୁଦୀର୍ଘ ଦିଗରେ ଯାତ୍ରା କରିପାରିବେ ଓ ସମାଜର ପରିବର୍ତ୍ତନ ଧାରାରେ ସାମିଲ ହେବେ, ସେଥିପାଇଁ ଆମର ଏ ପ୍ରୟାସ। ହ୍ୟୁମାନିଟିର ପରିବର୍ତ୍ତନ ଆଶା ରଖି ଆମେ ଆରମ୍ଭ କରିଛୁ ପ୍ରମାଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଆପଣଙ୍କୁ ଅନୁରୋଧ, ଅନେକ ଅନେକ ଏହାକୁ ସବସ୍କ୍ରାଇବ୍ କରି ଆମକୁ ଆଗେଇ ନେବା ପାଇଁ ଅନୁରୋଧ। ଆଜି ଆମେ ଆଲୋଚନା କରିବା ଏ ମହାମାରୀର ସମୟ, କୋଭିଡ-19ର ରୂପରେଖ ବିଷୟ ତଥା ଯୁବ ସମାଜ କିଭଳି ଭାବରେ ଦିଗହରା ହେଉଛନ୍ତି। ଆଜି ଏଭଳି ଏକ ସମୟ ଆସି ପହଞ୍ଚିଛି, ଯେଉଁ ସମୟରେ ସମସ୍ତେ ନିଜକୁ ସଜାଗ କରିବା ଦରକାର, ନିଜେ ଏ ମହାମାରୀକି ମୁକାବିଲା କରିବା ଦରକାର। ସେ ମହାମାରୀ ସମସ୍ତଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଓ ଶୃଙ୍ଖଳିତ ଜୀବନ ନେଇ ବଞ୍ଚିବାର ଶିଖେଇଛି, ତାହା ବିଷୟରେ ଆମେ ଆଲୋଚନା କରିବା। ଯୁବ ସମାଜ ହୁଅନ୍ତୁ ବା ଦାଦନ ଶ୍ରମିକ ହଉ ବା ବ୍ୟବସାୟ କରୁଥିବା ବ୍ୟକ୍ତିଟିଏ ହଉ, ସମସ୍ତଙ୍କ ହାତରୁ ଆଜି ରୋଜଗାରର ଧାରା କମିଯାଇଛି। ସେ ଶିଳ୍ପପତି ବି ହଉ, ଶିଳ୍ପପତିର ଚିନ୍ତା ଯେତିକି ରୋଜଗାର କରୁଥିଲା ତାହା ଅଧିକ ନହେଲେ ବି କମ ମାତ୍ରାରେ ରୋଜଗାର ହେଇଛି। ସେ ଆଜି ବଞ୍ଚିବା ଠାରୁ ନିଜକୁ ସଂକୁଚିତ କରିଛି। ତା ପାଖରେ ଥିବା ଶ୍ରମିକ ଆଜି ଦିଗହରା ହେଇଛନ୍ତି। ତେଣୁ ଏଭଳି ଏକ ସମୟ ଆସି ପହଞ୍ଚିଛି, ଅନେକ ଲୋକ ନିଜର ବାପା ମାଙ୍କୁ ନିଜଠାରୁ ଦୂରେଇ ଦେବାକୁ ବାଧ୍ୟ ହେଉଛନ୍ତି। ପରିବେଶ ପରିସ୍ଥିତି ସେଇଭଳି ଦିଗକୁ ଟାଣି ନେଇଛି। ତେଣୁ ଆମେ ଚିନ୍ତା କରିବା କଥା, ଏ ସମୟରେ ନିଜକୁ କିଭଳି ଭାବରେ ସୁଧାରିବା, କିଭଳି ଭାବରେ ସଜାଡ଼ି ରଖିବା। ସବୁ ସମୟ ସମାନ ନଥାଏ, ତେଣୁ ସମୟକୁ ନେଇ ବଞ୍ଚିବାକୁ ପଡ଼େ। ତେଣୁ ଏଭଳି ଏକ ସମୟ କେବେ କିଏ ଦେଖିଥିବ, ତାହା ବିଶ୍ଳେଷଣ କରିବା ଆମ ପାଇଁ ସହଜ କଥା ନୁହେଁ। ତଥାପି ବିଶ୍ଳେଷଣ କରିବାକୁ ଆମେ ବାଧ୍ୟ ଯେ ରୋଜଗାର ନାହିଁ, ଜଣେ ଦାଦନ ଖଟୁଥିଲା, ତା ପରିବାର ପ୍ରତିପୋଷଣ କରୁଥିଲା। କିନ୍ତୁ ସମୟ ଏଭଳି ଆସିଛି, ସେ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସକ୍ଷମ ହେଉନି। ଗଚ୍ଛିତ ସମ୍ବଳ ଆଜି ସରିବାକୁ ବସିଛି। ସେ ଧୀରେ ଧୀରେ ନିଜକୁ ଆଉ ସମାଜ ସହିତ ଆଉ ନିଜ ପରିବାର ସହିତ ବଞ୍ଚିବା ପାଇଁ ଦିଗ ପାଉନି। ସେ ସମୟରେ କ'ଣ କରିବା ଦରକାର? ନିଜକୁ ଏକ ଭିନ୍ନ ଏକ ଦିଗରେ ନବା ପାଇଁ ଆରମ୍ଭ କରିବା ଦରକାର। ସୃଜନଶୀଳତାରେ ନିଜକୁ ଜଡ଼ିତ ରଖିବା ଦରକାର। ତା ସହିତ ବିଭିନ୍ନ କ୍ରିଏଟିଭିଟି ଦିଗ ଅଛି, ଯେଉଁ ଦିଗକୁ ସେ ଆପଣାର ଭାବି କରିନେବା ଦରକାର। ରୋଜଗାରର ମାଧ୍ୟମ ନିଜେ ତିଆରି କରିବା ଦରକାର, ଯାହାଦ୍ୱାରା ସେ କିଛି ଆର୍ଥିକ ରୋଜଗାର କରିପାରିବ ଓ ତା ସହିତ ଅତ୍ୟାବଶ୍ୟକ ଖର୍ଚ୍ଚକୁ ସେ କରିବା ନିହାତି ଦରକାର। ଯେଉଁ ଖର୍ଚ୍ଚ, ତାକୁ ହିଁ ନେଇ ଚାଲିବା ଦରକାର। ତା ସହିତ ନିଜର ବାହ୍ୟ ଖର୍ଚ୍ଚ ବା ଯାହା କହନ୍ତି ଆଉଟସାଇଡ୍ ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ, ବାହ୍ୟ ଖର୍ଚ୍ଚ ଠାରୁ ଦୂରେଇ ରହିବା ଦରକାର। ସମାଜରେ ତିଷ୍ଠିବାକୁ ହେଲେ ସଂଘର୍ଷ ଆଉ ସଂଘର୍ଷକୁ ନେଇ ଜୀବନ। ଯଦି ସେ ସମୟରେ ନିଜକୁ ହାରିଯିବା ଭଳି ଅନୁଭବ ହୁଏ ବା ନିଜକୁ ପଛେଇ ଯିବା ଭଳି ଅନୁଭବ ହୁଏ, ତାହା କେବେ ସଠିକ ହୁଏ ନାହିଁ। ତେଣୁ ଆମ୍ଭେମାନେ ଚିନ୍ତା କରିବା କଥା, ଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ସେ ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ଭାବରେ ନିଜର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବା ମନି ମ୍ୟାନେଜମେଣ୍ଟ ଆଉ ଟାଇମ୍ ମ୍ୟାନେଜମେଣ୍ଟ ଆଉ ନିଜକୁ ଠିକ ଢଙ୍ଗରେ ପରିଚାଳିତ କରିବା ଦକ୍ଷତା ଆମ ଭିତରେ ପ୍ରତିପାଦିତ ହେବା ଦରକାର ବା ପ୍ରମାଣିତ କରିବା ଦରକାର। ସବୁ ସମୟ ଖେଳ ବୁଲ ବା ବିଭିନ୍ନ ଦିଗରେ ଯାଉଥିଲା, କିନ୍ତୁ ଆଜି ଏଭଳି ଏକ ଦିଗ ହେବା ଦରକାର, ଏଭଳି ଏକ ସମୟ ଆସି ପହଞ୍ଚିଛି, ଯେଉଁ ସମୟରେ ଆମେ ନିଜକୁ ଓ ନିଜ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ନେଇ ଆମେ ଆଗକୁ ଯାଇପାରିବା। ସେ ସମୟରେ ସମସ୍ତଙ୍କୁ ସୁରକ୍ଷିତ ରଖିବା। ଏ ଯେଉଁ ସମୟ ଆସିଛି, ଯେଉଁ ମହାମାରୀ ଦେଖାଦେଇଛି, ତା ପାଇଁ ଯାହା ସଂଯମତା ରକ୍ଷା କରିବା କଥା, ଦୂରତ୍ୱ କଥା କୁହନ୍ତୁ, ହ୍ୟାଣ୍ଡ ସାନିଟାଇଜର କଥା ବା ହାତ ସବୁବେଳେ ସଫା କରିବା କଥା ହୁଅନ୍ତୁ ବା ମୁହଁରେ ମୁଖା ପିନ୍ଧିବା କଥା ହଉ ବା ମୁହଁରେ ମାସ୍କ ପିନ୍ଧିବା କଥା ଯୋଉ ଉଠୁଛି, ତାକୁ ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ। କେବଳ ଯେ ଆମେ ନିଜକୁ ସୁରକ୍ଷିତ ରଖିବା ସେ କଥା ନୁହେଁ, ସମାଜକୁ ସୁରକ୍ଷିତ ରଖିବା ଆମର ବି କର୍ତ୍ତବ୍ୟ। ତେଣୁ ଏସବୁ ଦିଗକୁ ଆମେ ଅଧିକ ଗୁରୁତ୍ୱ ଦେବା ଏକାନ୍ତ ଆବଶ୍ୟକ। ତା ସହିତ ବାରମ୍ବାର ସେ ଦୁଶ୍ଚିନ୍ତା, ସେ ରୋଜଗାର କମି ଯାଇଥିବା କଥା ନିଜକୁ ଦୂରେଇବା ଦରକାର। ତା ସହିତ ନୂଆ କଥାକୁ କେମିତି ଆପଣେଇବା, ତାର ଦିଗକୁ ଧୀରେ ଧୀରେ ନିଜ ଆଡ଼କୁ ଟାଣି ନେବା ଦରକାର। ତେବେ ଆମେ ଯାଇ ସମାଜରେ ଏକ ପ୍ରତିମୁଖୀ ବା ଏକ ବିପରୀତମୁଖୀ ଧାରାରେ, ଆମେ ଗୋଟେ ଧାରାରେ ଯାଉଥିଲେ, ବର୍ତ୍ତମାନ ଧାରା ବଦଳି ଯାଇଛି। ଆମେ ଯେଉଁ ଧାରାରେ ଯାଉଥିଲେ ତା ଧାରା ଠାରୁ ଦୂରେଇ ଆସିଛେ। ଆର୍ଥିକ ରୋଜଗାର ବା ରୋଜଗାର କମିଛି। ତେଣୁ ସବୁକୁ ପ୍ରତିହତ କରିବାକୁ ହେଲେ ଆମ ପାଖରେ ଥିବା ବିଭିନ୍ନ ଉପାୟମାନ ଚିନ୍ତା କରିବାର ଏ ହେଉଛି ନିର୍ଦ୍ଦିଷ୍ଟ ବା ଏକ ସେଇଭଳି ସମୟ। ଆମେ ବିଭିନ୍ନ ଚିନ୍ତାକୁ ନେଇ ଆଗକୁ ଯିବା ଦରକାର। ତେଣୁ ସମସ୍ତ ଯୁବବର୍ଗଙ୍କୁ ଅନୁରୋଧ, ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ସଂଯମତା ରକ୍ଷା କରି, ସମୟର ସଦୁପଯୋଗ କରି, ନିଜକୁ ସେଇ ବାରମ୍ବାର ଦୁଶ୍ଚିନ୍ତା ଭିତରକୁ ନ ଟାଣି ଏକ ସଦ୍ ଦିଗ ବା ସୁଚିନ୍ତିତ ଦିଗରେ ନିଜକୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗେଇ ନେବା ଏକାନ୍ତ ଆବଶ୍ୟକ। ଧନ୍ୟବାଦ।